ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତବର୍ଷ ଲକଡାଉନ୍। ସେଥିପାଇଁ ରେଳଠାରୁ ଆରମ୍ଭ କରି ବିମାନ ପର୍ଯ୍ୟନ୍ତ ସବୁକିଛି ଠପ୍। ତେଣୁ ପ୍ରଶ୍ନ ଉଠେ, ମେ 4ରୁ କ'ଣ ଟ୍ରେନ୍ ଯାତାୟାତ ଆରମ୍ଭ ହେବ? ଏହି ସମ୍ପର୍କରେ ଏକ ବୈଠକ କେନ୍ଦ୍ର ମନ୍ତ୍ରିମଣ୍ଡଳର ହୋଇଥିଲା। କିନ୍ତୁ ଯାହା ଜଣାଯାଇଛି ଏବେ ସୁଦ୍ଧା କି ଏହି ବୈଠକରେ ରେଳ ଚଳାଚଳ ସମ୍ବନ୍ଧରେ କୌଣସି ଆଲୋଚନା ହୋଇନାହିଁ। ତେବେ ଏଥିରୁ ଯାହା ଜଣାପଡ଼ୁଛି ଯେ ମେ 4ରୁ ମଧ୍ୟ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ସମ୍ଭବ ନୁହେଁ। ତେଣୁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଯିଏ ଯେଉଁଠାରେ ଅଛନ୍ତୁ, ଭଲରେ ରୁହନ୍ତୁ। ଯେବେ ବି ଟ୍ରେନ୍ ଚଳାଚଳ ଆରମ୍ଭ କରିବ, ପ୍ରଥମେ ଯିବା ପାଇଁ ପ୍ରତିଯୋଗିତା ନକରି ବା ପ୍ରଥମେ ଦିନରେ ଯାତ୍ରା କରିବା ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଯୋଗୁଁ ଆପଣ ଅନେକ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଶାନ୍ତ ଭାବରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।